এইটা ଭଞ୍ଜନଗର ମେଢ ହଉଛି। ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। ଯାଇକି ବର୍ତ୍ତମାନ ଦେଖିଲା ପରେ ଆମେ ଗାଡ଼ି ଧରି ବାହାରି ପଡ଼ିଥିଲୁ। ଗାଡ଼ି ଧରି ବାହାରିଲା ପରେ ପାର୍କ ଯାଇଥିଲୁ। ମେଡ଼ିକାଲ ଛକରୁ ଆମେ ସିଧା ଚାଲିଥିଲୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା କରୁ କିଛି ମାନେ କ'ଣ କହିବି ଚାଲୁଥିଲା। ହଣ୍ଡାରେ ବି ହେଲେ ଚଲାଉଥିଲା। ଆଉ କ'ଣ କହିବ ଭାଇ, ଧୀରେ ଧୀରେ ଗାଡ଼ି ଆଗକୁ ମାଡ଼ି ଯାଉଥିଲା। ଗଲା ପରେ ଆମେ ଯାଇଥିଲୁ ପହଞ୍ଚିବାକୁ। ଘାଟି ବି ହେଲେ ଭଲ ଥିଲା। ଘାଟି ଥିଲା ପରେ ଗୋଟେ ଗାଡ଼ି ହେଲେ ଆଗରେ ଯାଉଥିଲା। ଆଉ କ'ଣ କହିବି ଭାଇ, ଏମିତି ହେଇକି ଚାଲିଲୁ। ଚାଲିଲା ପରେ କ'ଣ ଖାଇବୁ କ'ଣ ନାହିଁ ମୋତେ କହିଥିଲେ। ମୁଁ କିଛି ଖାଇବିନି, ଘରେ ଖାଇକି ଆମେ ବାହାରି ପଡ଼ିଥିଲୁ। ବର୍ତ୍ତମାନ କିଛି ନ ଖାଇକି ବାହାରିଥିଲୁ। ଚାଲନ୍ତୁ ଏବେ ବର୍ତ୍ତମାନ ଯାଇକି ପହଞ୍ଚି ଯାଇଥିଲୁ ମେନ୍ ରୋଡ଼ରେ। ମେନ୍ ରୋଡ଼ରେ ପହଞ୍ଚିଲା ପରେ ଆପଣ ତ ଦେଖୁଥିବେ ମାନେ ଷ୍ଟାଚୁ ବି ହେଲେ ଭଲ ହେଇଥିଲା। ଦେଖନ୍ତୁ ଏଇଟା ଭଞ୍ଜନଗର ବାଇପାସ୍ ରୋଡ଼। ଭଞ୍ଜନଗର ବର୍ତ୍ତମାନ ଆମେ ଯାଉଛୁ ଫୁଲବାଣୀ ଆଉ କଳିଙ୍ଗାହାଟି ଚଢ଼ିକି ଯାଉଛୁ। ଏବେ ବର୍ତ୍ତମାନ ଭଞ୍ଜନଗର ଆମେ ପାସ୍ ହେଇଛୁ। ଆଉ ମୁଁ ଯାରି ଗାଡ଼ି ଚଲାଉଥିଲି, ମୁଁ ବିଦାୟ ନେଇଯାଇଛି। ଆଉ କେବେ ବି ହେଲେ ଆଉ ଡାକିଲେ ସେ ଯିବିନି। ଦେଖାଯାଉ କ'ଣ ହେଉଛି ରହୁଛି। ଆଉ କ'ଣ ଭାଇ କହିବି, ଭଞ୍ଜନଗର ଏଇଟା ପାର୍କଟା। ପାର୍କ ଭିତରେ ତ ଯାଇନଥିଲି, ପଦା ଜାଗାରେ ଦେଖେଇଥିଲି। ବର୍ତ୍ତମାନ ଚାଲନ୍ତୁ ଘାଟି ରାସ୍ତାରେ ଚଢ଼ିବା। ଏଇଟା ନଣ୍ଡେଇ ଗଲା ପରେ ତ ଦେଖିଥିବେ ଧୀରେ ଧୀରେ ମାନେ ଆଗୁଆ ବଢ଼ୁଥିଲୁ। ଆଗୁଆ ବଢ଼ିଲା ପରେ ଏବେ ଯାଇକି ପହଞ୍ଚି ଯାଇଥିଲୁ ଘାଟି ପାଖାପାଖି। ଘାଟି ପାଖାପାଖି ହେଲା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଫୁଲବାଣୀକୁ ପ୍ରବେଶ କରିଥିଲେ। ଫୁଲବାଣୀରେ ପ୍ରବେଶ କଲା ପରେ ଦେଖନ୍ତୁ ବୁଲେଟ୍ଟେ ନନ୍ସେନ୍ସ ମାରିକି ଗାଡ଼ି ଚଲାଉଛି। ଆଉ ବର୍ତ୍ତମାନ ସେଇଟା କ'ଣ ଭାଇ କହିବି, ଏମିତି ଫ୍ୟାମିଲି ବସେଇ ଏମିତି ଚଲାଯାଏନି। କଳିଙ୍ଗା ଘାଟିରେ ତ ବର୍ତ୍ତମାନ ପ୍ରବେଶ କଲୁ। ଦେଖିଥିବେ ପାଗ ଦେଇକି ଆଉ ସେରା ଦେଇକି ବାହାରିଥିଲୁ। ବର୍ତ୍ତମାନ ଘାଟି ଚଢ଼ିବୁ। ଘାଟି ଚଢ଼ିଲା ପରେ ଆଉ କ'ଣ ଭାଇ କହିବି, ୱାଓ କେତେ ଭଲ ଲାଗୁଥିଲା। ଏତେ ସୁନ୍ଦର ଜାଗା, ଚାଲନ୍ତୁ ସୁନ୍ଦର ଜାଗା ଦେଖିବେ। ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲେ ସେଠି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଘାଟି ଚଢ଼ିବାକୁ ଯିବେ। ମଷ୍ଟାର ଗୋଟିଏ ଦିଅ ନାଇଁ ହ୍ୱାଇଟ୍ ଆଉ ବ୍ଲାକ୍ଟା ଦେଉ ନହେଲେ ବ୍ଲାକ୍ଟା ଦିଅ। ତଳଟା ହଁ ଏଇଟା କେତେ ଆସୁଛି? 50 ଟଙ୍କା ଭାଇନା। ଆମେ ଯୋଡ଼ିକି ଆଣି ଆଗକୁ ଗଲୁ। ଘାଟି ପହଞ୍ଚିବା ଆଗରୁ ଏଠି ପିଇକି ଖାଇକି ବାହାରିଥିଲୁ। ଆମେ ଚାଲନ୍ତୁ ଘାଟି ଚଢ଼ିବା। ଆଉ ଘାଟି ଆମେ ଭାଇ ଚଢ଼ୁଥିଲୁ ଧୀରେ ଧୀରେ, ଭଲ ଲାଗୁଥିଲା। ଚାଲନ୍ତୁ ପୁରା ଘାଟିକି ଏନ୍ଜୟ କରିବା ଆଜି ଦେଖିକି। ଆଉ କ'ଣ ଭାଇ କହିବି, ଶହେ ଭାଇ ଆଉ ଗାଡ଼ି ଆମର ଉଡ଼ୁଥିଲେ। ଆଉ ଭାଇ କ'ଣ କହିବି, ହେଇକି ଆସ୍ତେ ଆସ୍ତେ ମାଡ଼ି ଯାଉଥିଲୁ ଆଗକୁ। ଆଉ ମାଙ୍କଡ଼ ଭାଇମାନେ ବଇକି ମଜା ନେଉଥିଲେ ଭିଡ଼ିଓ ଆଗରୁ। ଆଉ କ'ଣ କହିବି, ଚାଲ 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 ଆଗକୁ ଚାଲ, ମାଡ଼ି ଚାଲ। ଆଉ ଦେଖିଲା ବେଳକୁ ମାଙ୍କଡ଼ ଗୋଟେ ମାଙ୍କଡ଼ ଭାଇ ଏଠି ବସିଥିଲା, ବସିକି ଏମିତି କରିଦେଲେ। ଆଉ ଗୋଟେ ହମ୍ପସ୍ ଆସିଥିଲା, ଗାଡ଼ି ଆମର ସ୍ଲୋ ହେଇଯାଇଥିଲା ଟିକେ। ଘାଟିରେ ଦେଖୁଛ। ଆଉ ଏଇ ମୋ ଭାଇ, ଆଉ ଧୀରେ ଧୀରେ ସେ ଯାଉଥିଲେ। ଆଉ ଏବେ ଆସିଥିଲା ହମ୍ସ କରିକି ସ୍ଲୋ କରିଦେଇଥିଲା ଗାଡ଼ି, ସ୍ଲୋ କରିକି ଉଠିଥିଲୁ। ଏଇଟା ଆଉ କ'ଣ କରୁ, ଘାଟିରେ ଧୀରେ ଚଲାଉଥିଲା ଗାଡ଼ି ନେଇକି ପୁରା ଶିଖରରେ ଯାଇକି ପହଞ୍ଚି ଯାଇଛୁ। ଆଉ ଆରମ୍ଭ ହେଇଯାଇଥିଲା। ଚାଲନ୍ତୁ ଦେଖିବା ଆଉ କିଛି ଟାଇମ୍। ବର୍ତ୍ତମାନ ଟର୍ଣ୍ଣିଂ ପଏଣ୍ଟ ଯା ପଡ଼ିଥିଲା, ସାଇଁ କରି କାଟୁଥିଲା। ଏଇଟା ବର୍ତ୍ତମାନ କଳିଙ୍ଗାହାଟିରେ ଚଢ଼ୁଛୁ। ମାଙ୍କଡ଼କୁ ଦେଖନ୍ତୁ, ମାଙ୍କଡ଼ ବହୁତ ମାନେ ବସିଛନ୍ତି ଏଇଠି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଏବେ କଳିଙ୍ଗାରେ ଚଢ଼ୁଛୁ। ଆମର ଆଉ ଗୋଟେ ଭାଇ ଅଛି ଆସିଛନ୍ତି, ଏରା ଖସି ପଡ଼ୁଛି ହେଲେ ଦେଇଛନ୍ତି।
ଆଉ ଗୋଟେ ଟ୍ରାକ୍ଟର ଯାଉଛି ଆଉ ମାଙ୍କଡ଼ ମାନେ ଡେଉଁଛନ୍ତି ଗୋଟେ ଝରଣା ପୁରା ମାନେ ବହୁତ ବଢ଼ିଆ ଅଛି ଆଉ ଆପଣମାନେ ତ ଦେଖୁଛନ୍ତି ୱାଓ ଏତେ ଭ୍ୟୁ କ'ଣ ହେଇଛି ମୋ ଘର ପାଖରେ କଳିଙ୍ଗାହାଟି ଆଉ ବର୍ତ୍ତମାନ ମୁଁ ବି ହେଲେ ଆସିପାରିନଥିଲି ମୁଁ ତ ବହୁତ ଟାଇମ୍ ମୁଁ ଭୁବନେଶ୍ୱରରେ ରୁହେ ଆଉ ଏମିତି ଚାଲୁଛୁ ମାନେ ଗାଡ଼ି ବି ହେଲେ ଯାଉଛି ମୁଁ ଯାହାର ଗାଡ଼ି ଚଲାଉଥିଲି ଭାଇ ତ ଜାଣିଥିବ ଷ୍ଟୋରି କ'ଣ ଆଉ ଆମର ଭାଇ ଭାରି ପଡ଼ିଛନ୍ତି ଆଉ ରୋଷ୍ଟ ହେଭି ରୋଷ୍ଟ ହେବ ପୁରା ରାଇଟ୍ କରି ଆଣିବୁ ସେଇଟା ପାଇଁ ମୋର ଚାକିରି ଗଲା ନା ସତ ଉଦିତ କାଢ଼ିବାର ମୋର ବହୁତ ମାନେ ଇଚ୍ଛା ଥିଲା ବି ହେଲେ ଉଦିତ ଆଉ କାଲି ଆସିଛେ ଧୀରେ ଆମେ ଏବେ ବର୍ତ୍ତମାନ ମଜା ମଉଜ କରି ବୁଲୁଛୁ ଆଉ ବର୍ତ୍ତମାନ ଉଦିତ ଭାଇ କହିଲେ ଆମେ ଦେଖାଉନା ଦେଖାଇଲେ କିଏ ଖରାପ ଭାବିବ ବୋଲି ଆଉ ଆପଣ ତ ଦେଖୁଛନ୍ତି ବଢ଼ିଆ ସୁନ୍ଦର ମାନେ ଭିୟୁଟେ ଆଉ ଏଇଟା ଗୋଟେ ମନ୍ଦିର କଳିଙ୍ଗା ଘାଟି ପାଖରେ ମନ୍ଦିରଟା ଆପଣ ଦେଖନ୍ତୁ ମୁଁ ମିଛ କଥା କହୁନି ଆଉ ମୁଁ ଯାହାର ଗାଡ଼ି ଚଲାଏ ସେଇ ମୋତେ ସଦାବେଳେ ଗିଜି ଗିଜି ହୁଏ ଆଉ ଏମିତି ଆଉ ଚାଲିଛି ଭାଇ ଏଇଠି କାମ ଲାଗିଛି ଆଉ ଭାଇମାନଙ୍କୁ ହେଲେ ଦେଖିଦିଅ ଆଉ ମାଙ୍କଡ଼ ମାନେ ବଇଛନ୍ତି ଆଉ ଗୋଟେ ଟିଭି ଗୋଟେ ବୋଲର ନ୍ୟୁ ବୋଲର ଆସୁଛି ଆଉ ଘାଟି ଚଢ଼ିଲୁ ସେ ତଳଟା ମୋ ଭାଇ ଗାଡ଼ି ଚଲାଉଛନ୍ତି ଆଉ ଆମ ଆନା ହାରିଆ ବଇଛନ୍ତି ଆଉ ବୁଲେଟ୍ ବାଲା ଗୋଟେ ଭିଆଇପିରେ କାଟିକି ଯାଉଛି ଆଉ ଜାଣିଛ ତ କଲେଜ ପିଲାମାନଙ୍କର ବୁଦ୍ଧି ମାନେ କବାର ଆଉ କ'ଣ କହିବି ଭାଇ ଆଉ ଯାଉଛି ଆଉ ଆପଣ ଦେଖନ୍ତୁ କେତେ କେତେ ପଥର ଆପଣ ବି ହେଲେ କେତେବେଳେ ଆସିଲେ ବି ହେଲେ ଭିଡ଼ିଓ କରି ମୋ କମେଣ୍ଟରେ ଜଣାଇବେ ଆପଣ ତ ଜାଣିଥିବେ ଏରା ଖସି ଧସି ଯାଉଛି ବୋଲି ଫାୟାରିଂ ହେଉଛି ବୋଲି ମାନେ ଦିଆହେଇଛି ଏଇଠି ଦେଖିକି କଳିଙ୍ଗାହାଟି ଆଗରୁ ବହୁତ ଖତରନାକ ଥିଲା ଏବେ କାଟାକାଟି କରିକି ବହୁତ ମାନେ ଭଲ କରିଦେଇଛନ୍ତି ଆଗରୁ ବହୁତ ଡେଞ୍ଜର ଘାଟି ଥିଲା ଆଉ ଗୋଟେ ଥର ଆପଣଙ୍କୁ ନେଇ ଦେଖେଇବି ଏମିତି ତ ଘାଟି ତ କିଏ ତ ଦେଖେଇଛନ୍ତି କି ନ ଦେଖେଇଛନ୍ତି ମୁଁ ଜାଣିନି ବର୍ତ୍ତମାନ ଆପଣ ଏଠୁ ପୁରା ଯେଡ଼େ ପର୍ଯ୍ୟନ୍ତ ମୁଁ ଚଢ଼ିଲା ପର୍ଯ୍ୟନ୍ତ ଦେଖାଉଛି ମୋ ଭାଇ ଗାଡ଼ି ଚଲାଉଛି ଆଉ ଚଢ଼ୁଛୁ ଆଉ ଟାଟା ଏସି ଆଉ ରାଇକିଆ ଯେଉଁ କୋବି ଗଲି ଆଉ ଟିକେ ଆଗକୁ ଗଲେ ତାଙ୍କର ଆଦାୟ ହେଉଛି କଳିଙ୍ଗାହାଟି ପରେ ପରେ ଆଉ ଏମିତି ଆଉ ଭାଇ ଯାଉଛୁ ଆଉ କ'ଣ କହିବି ବହୁତ ମାନେ ବଢ଼ିଆ ମଜା ଲାଗୁଛି କୁହୁଡ଼ି ବି ହେଲେ ଭାଇ ପଡ଼ିଛି ତମେ ତ ଦେଖୁଛନ୍ତି ଆଉ ଏମିତି ଏଇ ଭାଇ ମାଙ୍କଡ଼ ରାଜା ମାତ୍ର ବସିଛି କିଛି ଟେନସନ୍ ନାହିଁ ତାଙ୍କର ଖାଉଛନ୍ତି ପିଉଛନ୍ତି ବୁଲୁଛନ୍ତି ଆଉ ତାଙ୍କର ତ ଜଙ୍ଗଲ ହେଉଛି ମେନ୍ ଆଉ ଏମିତି ଯାଉଛୁ ମୁଁ କହିଲି ଏସି ବନ୍ଦ କରିଦିଅ ଭାଇ ଆଉ ଚାଲିଛୁ ଆଉ ମୁଁ ଟିକେ ଏଇଟା ବଇଛି ଆପଣ ତ ଦେଖୁଛନ୍ତି ଆଉ ରାଜା ମାନେ ବଇଛନ୍ତି ଆପଣ ଦେଖିଥିବେ ଆଉ ଶିମିଳିପାଳରେ ବାଘ ଦେଖିବନି ମାତ୍ର ବାଲିଗୁଡ଼ା ଜଙ୍ଗଲରେ ବାଘ ଦେଖିପାରିବେ ପୁରା ପକ୍କା ଆଉ ମୁଁ ମିଛ କଥା କହୁନି କେତେବେଳେ ବି ହେଲେ ଆପଣ କଳିଙ୍ଗାହାଟି ଆସୁଥିବେ ଆଉ ବର୍ତ୍ତମାନ ଟିକେ ସେଇଠି ଟିକେ ରହିଗଲୁ ଆମର ଗୋଟେ ସାନ ଭାଇଟେ ରେଖା ପିସା କରିବାକୁ ଗଲା ଆଉ ବର୍ତ୍ତମାନ ଉଠୁଛୁ ଆଉ ମୋ ଭାଇ ତ ଗାଡ଼ି ଚଲାଉଛି ବହୁତ ବଢ଼ିଆ ମଜା ଲାଗୁଛି ଭାଇ ଆଉ ମୁଁ ନିଜେ ତ ଗାଡ଼ି ଚଲାଉଥିଲି ଆଉ କାହାକୁ କ'ଣ କହିବି ଭାଇ ଆଉ ଚାଲିଛୁ ଆଉ ବହୁତ ମାନେ ବଢ଼ିଆ ହେଇଛି ଘାଟିଟା ୱାଓ आवाज दियो भाई देख कलिंगा घाटी आज लाइव एंजॉय करछि मांगर मूर्ति एटे बसिछि एक्सीडेंट गोटे आसला आ गोटे भाई गोटे गाड़ी उठी पारुनी जमारू देखंतु ये गाड़ीटा जमारू उठी पारुनी रे भाई कटक नंबर गाड़ी जाऊँ बर्तमान आपण तो देखुवे आमर थिला हुंडाई एक्सेंट आप तो जानते पूरा तोपू मार्केट रे पूरा जाऊँगी मत ये बोट माराई लक्सा सब माने कौन केमी
ये हेटी रे हेटा बाघ हेटी रे हेटा बाघ मटन खाଉଛି। विश्वास करनी लोक मैंने समस्त कहते कलिंगा हाटरे बाघ बाहर राति पाहांतिया जदि सेठर माइक जदि पचार जाए आ से कहे से बाघ बाहर आ कौन करूँ भाई बाघ कि सतरे कि मिछर भी मुझे आज पर्यंत तो देखनी जानवी केमती एमती है आम सान भाई की पचारू सान भाई कहला नाई रे भाई आ सतरे यहाँ पक्का आउ चिता बाघ जा बाहर मुझे हाँ हो आ मु तो देखनी मुझे कहीं भाई सत करी ए भाई टिके आगू गला कि कुहुड़ी जमा रास्ता देखा जाऊनी एबाड़ू माने धसिकी मेरा हागी जाइए कुहुड़ी माने धीरे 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 होगी आसिया भाई पड़ला हो कौन हो कौन नहीं आ कौन करा ग्रीन लाइट कौन मार्च कि कहला हाँ भाई ग्रीन लाइट लगे कुहुड़ी कटियो एमती माकड़ तो भर्ती है भाई कलिंगा हाटरे कपिलास जीती ये सींती है पूरा माकड़ मैंने छाणी पड़े खाली कौन देव खाली रोड उपर खाया खाली झंपचे भाई मोबाइल फोबाइल नहीं भाई कहला तू जानू कि मोबाइल बाहर कान तथापि बाहर काढ़ी टिके वीडियो बन दूसरी भाई पार्टी कला भितर वीडियो बनैली ये टीचर जोड़ा माने छुट्टी है आ जानथिब तो खटी कर टीचर मैंने मास्टर मैंने आईकी पूरा चलती संस्था गोटे चलती दियो आ कि कलिनी बस पूरा 100 पूरा काटिक जाऊँ कौन कर धीरे धीरे आगुआ छक मैंने माड़िकी एमती हाउला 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 आम जाऊँ से गोटे आगू गोटे काटी बालेन भनसर नंबरटा ताक जना नहीं भल भाव चलैया गाड़ी आ न चलैया से मैंने धीरे धीरे चलैकी आउची धीरे धीरे चलती जो कम कहला पर कौन कही भाई देखी अच्छी आ कौन चालू देखा जाओ कौन हो कौन नहीं आज कौन कही भाई भाई मुझे कहली बेगी बेगी टे चला टाइम हो राति हो लोक मैंने किए नथी मत डर माड़ कहला भाई टी तड़िकी गाड़ी चल आमती पूरा बेगी बेगी आईलु आगे बेगी बेगी मैंने पहुँचा हो पहुँचला झाऊ बण प्रबल भाई झाऊ बण अच्छी ये गाड़ी बाड़ी कौन करूँ भाई आमती रहा चलची चलला कि कलुन आम एमती धीरे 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 आसिक पहुँची जाइलु यहाँ तमर फरेस्ट ऑफिसटा कलिंगा हाटी सरला एबे फुलबाणी रास्ता को प्रवेश कलु फुलबाणी रास्ता जो जो प्रवेश कलु देखागला माने भल भल व्यू मुझे कहली आउ टे वीडियो करदे ये बढ़िया बढ़िया जगह होची यहाँ गोटे ड्राइवर ये कौन गोटे हाथ मारला आम रखिलु आसलु घरे आउ गोटे कथा किसी टाइम रहीला गोटे छकटे आसला यहाँ गोटे आगुरी बड़ गोटे काठ गोटे चेक गेट गोटे थिला कार फार हेल्ले हाथ मारुले एवं आउ हाथ न मारिक आम गलु ये जितक फुलबाणी मटन खाया जाऊँगी यू माने भुवनेश्वर 1 नंबर मार्केट को यू जाऊँ मटन जाकि कौन भाई कहि जा पहुँची गलु आमर टिकाबाली टे टेंट फेंट होता देखल देखला भितर एंट्री हेलु एंट्री है गाड़ी गोटे झक मारिक माने डेंगी पलैला भाई भल लगुला भाई डोरटा टी खोलीदेलु ये पवन होम चलु फरफर कॉलेज झील मैंने तो पूरा हुंकार होगी ए भाई स्टाइल माने नंगा स्टाइल बाबारे रडरे वीडियोटा टे अनै देकी कौन करुच पार्टी पूरा चिल्लई या बाबारे पूरा अनैकी पूरा केरकेरा पूरा वीडियो होती पूरा अनुदी जमा विश्वास कर भाई खाली वीडियोटा खाली टिके देख केमी माने वीडियोटा करुँच भाई कहन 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 जी अनैला खाली कहला टोका मैंने वीडियो करते आम अनुन कहला कौ राइजर गोटे आईचे पूरा भाई 100 झील जा अनैला अनैला पर आउ कौन करू भाई
ଆଗକୁ ତ ମାଡ଼ିକି ତ ଚାଲୁ ଆଙ୍କର ପୁରା ସାଙ୍ଗ ଇଏ ବାବାରେ ପୁରା କେରକେରା ଆହା ଚାଲନ୍ତୁ ଭାଇ ଏଞ୍ଜୟ ଭାଇ ଯାହା କରୁଛ ବିଶ୍ୱାସ କରିବ ଯେଉଁ ପଢ଼ା ଟାଇମ୍ରେ ଯେଉଁ ସାଙ୍ଗ ୱାଓ ସାଙ୍ଗମାନେ ଶଶରେ ଆଉ ଗୋଟେ ମାନେ କିଲିକିଲି ହେଇକି ହସେଇକି ପୁରା ଶଶରେ ଯାଉଥିଲେ। ଆଉ ଟିକାବାଲି ତ ଦେଖୁଥିବେ ଆପଣ କ'ଣ କହିବି ସେ କଲେଜର ପିଲାମାନେ ଯେଉଁ ପ୍ରକାର କୁଲୁକୁଲୁ ହେଉଥାନ୍ତି ହଂସରେ ଡିଆଇଲୁ ଆମର ଗୋଟେ ବାତ୍ରା ସାଙ୍ଗଟେ ଦେଖ ମାନେ କେମିତି ଗାଡ଼ି ଚଲେଇ ଯାଉଛି ଆଉ ଲୋକମାନେ ଅନଉଥିଲେ ଅନେଇଲା ପରେ ଆମେ ଆଉ କିଛି ଉଁଚୁଆଁ କଲୁନୁ ମୁଁ କହିଲି ହଉ ଯିଏ ଯାହା ଅନଉଛୁ ଅନଉ ଭାଇ କିଏ ତ ବାଡ଼ାବାଡ଼ି ତ କରିବେନି ଆଗକୁ ମାଡ଼ି ଚାଲ। ହଁ ଆଗକୁ ଗଲା ପରେ ଗୋଟେ ମାଉସୀ କହିଲା ମାଉସୀର ପେଟ୍ରୋଲ ସଜେଇଥିଲା କହିଲା ବୋପା ଏଠି ପେଟ୍ରୋଲ ଟାଙ୍କି କେଉଁଠି ମୁଁ କହିଲି ମାଉସୀ ଏଠି ପେଟ୍ରୋଲ ଟାଙ୍କି ନାହିଁ ଆଗକୁ ମାଡ଼ି ଯାଉଥିଲୁ ଆଉ କ'ଣ କହିବି ଭାଇ। ଆଉ ସ୍କୁଲରୁ ତାଙ୍କର ଛୁଟି ହେଇଯାଇଥିଲା ଆମେ ଯାଇକି ପହଞ୍ଚି ଯାଇଥିଲୁ ମାତ୍ର ଫୁଲବାଣୀର ଷ୍ଟାର୍ଟିଂ କରୁଛି ଚାଲନ୍ତୁ ମାନେ ଦେଖିବା ଆହା ଆସିକି ପଇଗଲୁ ଫୁଲବାଣୀରେ କି ଡ୍ରେସ୍ ଆହା ବହୁତ ମାନେ ମଜା ନେଇଥିଲୁ ମଜା ଲାଗୁଥିଲା ନା ଭିତରେ ମୂଷା ପେଟରେ ମାନେ ମୂଷା ତ ଉଡ଼ୁଥିଲା କ'ଣ କରିବୁ ଭାଇ କିଛି ନ ସମ୍ଭାଳିକି ଯାଇକି ଆମେ ବର୍ତ୍ତମାନ ଗୁପଚୁପ ଖାଇବାକୁ ଯାଇଥିଲୁ ସେଠି ଝିଅ ପିଲା ମେଞ୍ଚାଇଥିଲେ ଆମେ ଖାଇଲୁନୁ ତାଙ୍କ ବାହାରୁ ହେଲେ ଆମେ ଖାଇପାରିଲୁନୁ ଆଉ କିଛି ଟାଇମ୍ ରହିଲା ପରେ ଆମେ ଆଗକୁ ପଳାଇ ଯାଇଥିଲୁ ଆଉ ଗଲା ପରେ ମୁଁ କହିଲି ହଉ ଛାଡ଼ ଯାହା ହେଇଯାଇଥିଲା ଗେଟ୍ ଫେଟ୍ ସଜେଇ ଦେଇଥିଲେ ଫୁଲବାଣୀର ମା' ଆସିଯାଉଛି ଅତି ଶୀଘ୍ର ସେଇଟା ପାଇଁ କିଛି ନ କରିକି ଆମେ ଭାଇ ଦେଖାଇ ଦେଉଛୁ ଟିକେ ରୋଡ଼ ଦେଖେଇକି ମନ୍ଦିର ଭାଇ ଜଗନ୍ନାଥ ମନ୍ଦିର ଏଇଟା ମାନେ ଆପଣ ତ ଦେଖୁଥିବେ ପୁରୀ ଜଗନ୍ନାଥ ଯେମିତି ମନ୍ଦିର ଏଇଟା ବି ହେଲେ ଆମର ଫୁଲବାଣୀର ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚି ଯାଇଛି ଆଉ ଆପଣ ତ ଜାଣିଥିବେ ଆଉ କ'ଣ ଭାଇ କହିବି। ଆଉ କାଳୀ ପୂଜା ପାଇଁ ହେଲେ ଷ୍ଟାଣ୍ଡ ଫ୍ୟାଣ୍ଡ ପକାଉଥିଲେ ଆଉ ଭାଇ ଆସନ୍ତା ଭିଡ଼ିଓରେ ଦେଖାହେବା ଆଉ କ'ଣ କରିବି ଆଙ୍କେ ଭାଇ ଦୁଇଜଣ ଯା ଭିଡ଼ିଓ କରିବାକୁ କି ହଙ୍କ ହେଉଛନ୍ତି ଏଇ ତାକୁ ଅନେଇ ଦେଉଛି ଏଇ ତାକୁ ଅନେଇ ଦେଉଛି ଆଉ କୁହ ନା ଭାଇ ଖାଲି କନ ହେଉଥାନ୍ତି। ଆଉ ଗୋଟେ କାମ କୁହ ଆଉ ଭାଇ କ'ଣ କରିବା ସେ ଟ୍ରାଫିକ୍ ପୋଲିସ ଆଉ କିଛି କହିଲାନି କହିଲା ଭାଇ ତୁମେ ତୁରନ୍ତ ପଳ ତୁମକୁ ସମସ୍ତେ ଅନଉଛନ୍ତି ବୁଲି ବୁଲି ଆଉ ତୁମେ ପଳାଅ ଏଇଠି ଆଉ କ'ଣ କରିବୁ ଆମେ ବୁଲିଗଲୁ ଭିତରୁ ଆମେ ତ ଖାଲି ଫୁଲବାଣୀ ଏରିଆରେ ପୁରା ଘାଣ୍ଟି ପକେଇଲୁ ଆଉ କ'ଣ କରିବୁ ଭାଇ କିଛି ଖାଇବା ପିଇବାକୁ ନଥିଲା ଆମେ ମାର୍କେଟରେ ଯିବୁ ପହଞ୍ଚିବୁ ମାର୍କେଟରେ ଆଉ ପହଞ୍ଚିବାକୁ ଆଉ ମୁଁ କହିଲି ଭାଇ ହାଟ କେଉଁଠି ହେଉଛି ଆଉ ଟିକେ ଦେଖାଅ ହାଟ କହିଲା ଆଉ କିଛି ନାହିଁ ଟିକେ ଅପେକ୍ଷା କରେ ଯାଇକି ପହଞ୍ଚି ଯାଉଛି ସେ ମନ୍ଦିର ଗାଡ଼ି ଆମେ ପାର୍କିଂ କରିଦେଇଥିଲୁ ଗାଡ଼ି ପାର୍କିଂ କରିକି ରାମ ମନ୍ଦିର ପାଖରେ ଆମେ ମାର୍କେଟ ଆଡ଼େ ମୁହଁଟା ବୁଲେଇକି ଚାଲନ୍ତୁ ଦେଖିବା ମାର୍କେଟ ଭିତରୁ ମୁଁ ଚାଲି ଚାଲି ଯାଇଥିଲି ଦେଖିବା ମାର୍କେଟରେ କ'ଣ କ'ଣ ଫେମସ୍ ମିଳୁଛି ସମସ୍ତେ ତ କହୁଛନ୍ତି ଫୁଲବାଣୀରେ ସବୁ ଶସ୍ତା ଆଜି ମୁଁ ପଚାରିକି ଦେଖିବି କ'ଣ କ'ଣ ଶସ୍ତା ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଭାଇ କରିବା ମାର୍କେଟ ଭିତରେ ପ୍ରବେଶ କରିଯାଇଛି ଆଉ ସବୁ କିଣିବାରେ ଏଇଠି କଂସାଟାଟିଏ ସବୁ ମାନେ ପସରା ବାଡ଼ି ଦେଇଥିଲେ ଲୋକମାନେ ଆଦିବାସୀର ମେଳାରେ ଯେମିତି ତାଙ୍କର ଗୋଟେ ମେଳାଟେ ରହୁଛି ସବୁ ମାନେ ଦେଖାଉଛି ଭାଇ ଏରା ପିତ୍ତଳରେ ମାନେ କ'ଣ ରେଟ୍ ଅଛି ମୁଁ କିଛି ପଚାରୁନଥିଲି ମୋତେ ବାଲୁ ହେଇକି ଲୋକମାନେ ଅନଉଥିଲେ। ଆଉ କିଛି ଟାଇମ୍ ଗଲା ପରେ ପିଆଜ ବିକୁଥିଲେ ଗୋଟେ ମଉସା ଏ ମଉସାଟା ଦେଖିବେ ମାନେ ଆଙ୍କେ ଗୋଟେ ଯାଦୁ ଦେଖାଉଥିଲେ ଯାଦୁରେ କ'ଣ ମିଶେଇକି ତାଙ୍କେ ଦେଖେଇଲେ ଆମେ ଆଉ କିଛି ଜାଣିପାରିଲୁନୁ କ'ଣ ଏଇଟା ସେଇଟା କରିଦେଲେ ସାପଟା ସଙ୍ଗିନା ଉଠିଗଲା ମୁଁ କହିଲି ଆରେ ପ୍ଲାଷ୍ଟିକ ଷଣ୍ଢ କ'ଣ ପହିବ ହେଇ ଷଣ୍ଢ ଭିତରେ ପହିକି କୁଆଡ଼େ ତେଡ଼ିକି ପଳେଇଲା ତାଙ୍କ ପାଣି ଗ୍ଲାସ୍ ଢଳିଗଲା ସେଇଠି ଯାଦୁ ବିଦ୍ୟାର ମାନେ ସରିଯାଇଥିଲା। ଆଉ କ'ଣ କରିବୁ ଭାଇ ଚାଲନ୍ତୁ ଫଳମୂଳରେ ଷ୍ଟେସନାରିଟି ସାମାନ ଏଇଠି ଲାଇଟ୍ ସାମାନ ବିକ୍ରି କରୁଥିଲେ ଆଦିବାସୀଙ୍କର ଏଇଠି ମାନେ କିଛି ମାନେ ଫଳମୂଳ ମାନେ ବିକ୍ରି ହେଉଥିଲା ଭିତରୁ ମାର୍କେଟ ଭିତରୁ ଏଣ୍ଟ୍ରି ହେଇଯାଇଥିଲି ହାଟ ପାଖରୁ ଆଉ କିଛି ମାନେ ଦେଖିବାକୁ ଚାଲନ୍ତୁ ଯିବା ସେ ହାଟରେ ମାନେ ସମସ୍ତେ ଝିଅ ପୁଅ ଏମିତି ମାନେ ସବୁ ମାନେ ବିକ୍ରି କରୁଥିଲେ ନା ସତ ଭାଇ ମାର୍କେଟରେ ପୁରା ମଜା ଅଲଗା ପ୍ରକାର ଥିଲା ସବୁ ଡିଷ୍ଟ୍ରିକ୍ଟରେ ଦେଖିଥିବ ଭାଇ କନ୍ଧ ଡିଷ୍ଟ୍ରିକ୍ଟର ଆଦିବାସୀ ଡିଷ୍ଟ୍ରିକ୍ଟଠୁ ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର ବହୁତ ମାନେ ରହିଥିଲା ଆଉ କ'ଣ ଭାଇ କରିବି ଚାଲନ୍ତୁ ଭିତରକୁ ଗଲା ପରେ ଦେଖିବା ଆମର ଆଦିବାସୀଙ୍କର କ'ଣ ହାଟରେ ଆଜି ଫେମସ୍ ମିଳୁଛି ଭିତରୁ ଏଣ୍ଟ୍ରି ହେଲା ପରେ ଏଇଠି ମାନେ ଗୋଟିଏ ଜିନିଷ ମିଳିବ ଝିଅ ପୁଅ ଏକାଠି ହେଇକି ମାନେ ସବୁ ସାମାନ ବିକ୍ରି କରନ୍ତି
भाई किए खराब हेबेनि किए देह को नेबेनि एइठे माने सद माने आदिवासीଙ୍କର फेमस होउची सब परिया पत्र माने देसी आइटम ए माउसी पाखु हेले मु जाइथिली पचारथिली झाड़ू केते टका कौन केते पचारथिली से माउसी भी हेले ठीक ठीक आंसर देथिले आ भाई कौन कहबी पूरा हाटरे पूरा बोपाल माने खटीटा बहुत हेइथिला माने मजा लागिथिला एइठे मौसा माउसी मत आलका बरे अनेकी रहिले पिलाटा कौन कहूची हौ किछि टाइम पर मु देखिकी काबा हो गली बोले अरे किए कौन बाड़े पकईबनी तो ना कहीं बाड़ेब मु ठीक माने बाट खोलुची ठीक अच्छी आज आदिवासी देखी मु किछि भूल करची ना ठीक अच्छी आपण मैंने कहे किए भी हेले आज पर्यंत तो देखई नथिबे चलतु मो लाइफ स्टाइल रे मु देखाऊची आ किए भी हेले खराब हेबेनि एइठे सबू फ्रेश परिया मिले माने आमर फुलबाणी रे फुलबाणी रो कहानीटा होउची फुलबाणी किछि माने राजांकर किछि रानी पाखु जाइतिले जाइथिया बगरू माने फूल आनिथिले फूल ता ना होउची फुलबाणी एइठे सबु जिनिस सस्ता अदा ठू नहीं कि कंचा लंका ठू नहीं कि सुखिला लंका ठू नहीं कि सब दरजरे सोरिष मुग बिरी सबु माने सस्ता आमे जानि न थाए माने सब लोक एइठी तांका मन को चून लगा आसंती कहीं ना याके कम दर रे माने बिकी दियंती सेलिंग हेले तांका घरे भी हेले किछि माने राति सारा तांकर आदाय होउची सबु किछि भाई कहानीटा ना सत एइटा भी हेले आपण भी हेले देखंतु माने केतल जाई कि फुलबाणी रे मु किनिथिली 2 किलो सोरिष के दाम थिला 100 टका नाके किलो 100 टका सोरिषर दाम माने 100 टका थिला ना सब सोरिषरु ए सोरिष बहुत मोटा सोरिष थिला आपण भी हेले देखुथिबे वीडियो रे से मते अनौथाती भाई कौन कहबी गोटे मोबाइल मो माँ साथ कथा होती आ गोटे मोबाइल मु रेकर्डिंग करथिले मोर 2टा मोबाइल थिला मु भी हेले कहूली सब पैसा माने सब हाट रे देखिथिबे पैसा बैग रे रखंती माने कैश माने ड्र रे रखंती आंकर एठी देखंतु पैसा माने तळे पकेइथिबे मु 2 किलो सोर्स नैथिले मते देइथिले आ कौन भाई नब पचारे मु कहली ना आउ किछि नेबिनी मो भाईटा परा 2 किलो दियंतु कहला भाई सुखिला लंका नौन माँ कही परा मु कहली ना माँ कही नथिले मु आबुड़ा पड़िकी नहीं माँ बो भी हेले देखिकी बहुत खुशी हो जाते आ कौन कहबी भाई आम घर भी हेले बहुत खुशी होगी मते कही जा हो भाई भल भाव गंठी पकई देइथिबे आम घरे मो माँ मते मन पकेबी ठीक अच्छे मु 200 टका आपण आगे बढ़ई दूची लाइफ रे जहाँ घटुची ताहा मु देखौची भाई चिराटे दियन मु कही देइथिले मु कहली एटा चिरा जरीटा देखा ही जाउची मते दियन अधा बाटे चिरी जाए अधा बाटे चिरी गले मो सामान नष्ट हो जाए कहीं ना मु पैसा देके आनची भल जरी नेबी भल बारे आउ गोठा मु जाइथिली मु झुरुंग मुंजी आ बिरी मुंजी आनी सब मते माने मिसेकी सबुठो हाफ किलो नाखे मते देइथिले भाई भी हेले खुशी है मते देइथिले बिनिस मुंजी सबु भाई कंध डिस्ट्रिक्ट आसिकी सब परिया पत्र सबु माने केबे देखि जानतु देखि जानिथिले माने भुवनेश्वर को हेले जणेबे सबु बिरी कोलथ सबु प्रकार आइटम देसी आइटम हाट रे बिक्री हुए भाई वीडियोटा ठीक लगुची भूल लगुची मते कमेंट रे जणेबे बिरी मुगर ना फेमस बोली माने मु आसीथिली एते बाटर माने नाही माँ को मु पचार देइथिली माँ कौन कौन नहीं पऊ कहला हो सबुरु अध किलो नाखे धरिकी आसे मु कहली हो ठीक अच्छे से भाई भी हेले मते देखिकी पूरा बहुत खुशी हो जाते कहले मु यूट्यूब रे भारी एठे भाई देख मूला सबू मैंने ये बिक्री होता माउसी भी हेले देखिकी मु कहली हो ठीक अच्छे समस्ते बिक्री करते आपण भी हेले देखी जदि माने केमिति कौन लगुचे आपण जणेबे ये आसतु देखिए आउ गोटे पेज रे देखाबा ए भितर मु पशि जाइथिली कांच चूड़ी माने किछि माने लेडीज रो सामान बिक्री होता मते सारा जना नथिला आ मु सेठू बाहरिकी आसथिले देख रस माठिया एरा माने साइड रे गदा हिते आपण तो देखिथिबे आ मु कोन कहबी एठी माने खाली स्टेशनरी दुकान माने भाई गाँ रे गौले रे माने बिकउथि एठी देखंतु अलग हिसाब रे बिक्री होची एटा हाट भाई हाट मोर मझरू बर्तमान विदाय नबा
ଆସନ୍ତା ଯାବେ ଯାଇକି ମାନେ ଆଉ ଅଲଗା ରୁଟ୍ ଯାଇକି ଦେଖାହେବା। ଚାଲନ୍ତୁ ଯିବା ଅଲଗା ରୁଟ୍। ଏଇଠି ଆସିଯାଇଥିଲି କତୁରୀ ମାନେ ଦେଖିବ ଭାଇ, ତମେ ବିଶ୍ୱାସ କରିନଥିବ, ଏଇଠି ବି ହେଲେ ମୁଁ ଟିକେ ଦେଖେଇ ଦେଇଛି ଆଉ ଦେଖେଇବିନି ସେରା। କହିବେ ଭାଇ କେଉଁଠୁ ଆଣିଛ ବୋଲି ମୋତେ ପଚାରିବେ। ରହୁଛି, ବିଦାୟ ନେଉଛି, ଜୟ ଜୟ।